ହ୍ୟାଲୋ ପିଲାମାନେ ପିଲାମାନେ ଆଜି ଆମେ ତୁମ ଗଣିତ ବୟର ଅଭ୍ୟାସ କାର୍ଯ୍ୟ ୱାନ୍ ପଏଣ୍ଟ ଥ୍ରୀ କରିବା ଦେଖ ପିଲାମାନେ ଏ ଭିଡ଼ିଓ ଗୁଡ଼ିକୁ କରିବାର ମୋର ଲକ୍ଷ୍ୟ ହେଉଛି ତୁମେମାନେ କିପରି ଏଇ ବିଷୟଟିକୁ ଭଲ ଭାବରେ ବୁଝିପାରିବ ଏବଂ ପରୀକ୍ଷାରେ ଭଲ ମାର୍କ ରଖିପାରିବ ସେହିପରି ତୁମେମାନଙ୍କର ମଧ୍ୟ ଚେଷ୍ଟା ହେବା ଉଚିତ ଯେ ତୁମେମାନେ କିପରି ଏ ବିଷୟଟିକୁ ଭଲ ଭାବରେ ବୁଝିବ ଏବଂ ପରୀକ୍ଷାରେ ଭଲ ମାର୍କ ରଖିବ ସେଥିଲାଗି ତୁମେମାନେ ପ୍ରତ୍ୟେକ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ବୁଝିବାକୁ ଚେଷ୍ଟା କର ଯଦି କୌଣସି ଜାଗାରେ ବୁଝି ନ ପାରୁଛ ତାହେଲେ ମୋତେ କମେଣ୍ଟ କରିକି କୁହ ମୁଁ ମଧ୍ୟ ସେ ବିଷୟରେ ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି ବୁଝିପାରୁଛ ଏବେ ଆମେ ଆରମ୍ଭ କରିବା କୋଶ୍ଚିନ୍ ରୁ କୋଶ୍ଚିନ୍ ଆନ୍ସର୍ କରିବା ଏବଂ ଏହାରି ଭିତରେ ଯାହା କନସେପ୍ଟ ଆସିବ ତାହା ମୁଁ ବୁଝାଇ ଦେବି ତୁମେମାନେ ଧ୍ୟାନ ଦେଇକି ଦେଖ ଏବଂ ଭଲ ଭାବରେ ବୁଝିବାକୁ ଚେଷ୍ଟା କର ଦେଖ ଏକ ନମ୍ବରରେ ଦେଇଛି ଗୁଣଫଳ ନିର୍ଣ୍ଣୟ କର ଗୁଣଫଳ ନିର୍ଣ୍ଣୟ କର ଦେଇଛି ତିନି ଗୁଣଣ ମାଇନସ୍ ଟୁ ବା ଥ୍ରୀ ଇଣ୍ଟୁ ମାଇନାସ୍ ଟୁ ଏ ଗୁଣଫଳ କରିଲା ବେଳକୁ ଆମକୁ ଦେଖିବା ଯେ ଯାହା ଯାହା ମଧ୍ୟରେ ଗୁଣନ ଦେଇଛି ତାହାର ଚିହ୍ନ ସବୁ କ'ଣ ଅଛି ଦେଖ ଏଠି ତିନି ପାଖରେ ଅଛି ପ୍ଲସ୍ ଚିହ୍ନ କିଛି ନାହିଁ ମାନେ ଏଠି ଅଛି ପ୍ଲସ୍ ଆଉ ଏପଟରେ ଅଛି ଦୁଇ ପାଖରେ ଅଛି କ'ଣ ମାଇନସ୍ ଅଛି ତେଣୁକରି ଆମେ ସର୍ବପ୍ରଥମେ ଚିହ୍ନରେ ଚିହ୍ନ ଗୁଣିଦେବା ପ୍ଲସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ ମାଇନସ୍ ହେଇଯିବ ତାପରେ ଆମକୁ ସଂଖ୍ୟାରେ ସଂଖ୍ୟା ଗୁଣିବା ତିନି ଗୁଣନ ଦୁଇ ତା'ହେଲେ କେତେ ହେଇଯିବ ମାଇନସ୍ ତିନି ଦୁନି ଛଅ ଏଇଠି ପିଲାମାନେ ମନେ ରଖ

ମାଇନସ୍ ଏକ ଗୁଣନ ଦୁଇଶହ ବାଇଶ ତାହେଲେ ଆମେ ପ୍ରଥମେ ଚିହ୍ନରେ ଚିହ୍ନ ଗୁଣିବା ମାଇନସ୍ରେ ଏପଟରେ ଦୁଇଶହ ବାଇଶରେ କ'ଣ ଅଛି ପ୍ଲସ୍ ଅଛି ତେଣୁକରି ମାଇନସ୍ରେ ପ୍ଲସ୍ ଗୁଣିଲେ କ'ଣ ହେବ ମାଇନସ୍ ଗୁଣନ ପ୍ଲସ୍ ସେମାନେ କେତେ ମାଇନସ୍ ହେବ ତା'ହେଲେ ମାଇନସ୍ ହେଲା ତା'ହେଲେ ଏକ ଗୁଣନ ଦୁଇଶହ ବାଇଶ କରିଦେବା ତାହେଲେ ହେବ କେତେ ଏକ ସରି ମାଇନସ୍ ଏକ ଗୁଣନ ଦୁଇଶହ ବାଇଶ ହେଲେ ଗୁଣିଲେ କେତେ ହେବ ଦୁଇଶହ ବାଇଶ

তাহলে চবিশে পচিশ গুণলে কত হব পঁচিশ চৌ শহে শহে রু শূন্য রকা দশ পঁচিশ দু পচাশ দশ ষাটে তাহলে ছশ হল এবং চিহ্ন কণ অস অনেক প্লস লেখা আবশ্যক না সেইপর ঘরে দেখ ঘরেছি মাইনস তিনশো অুণ মাইনস এক তাহলে উভয়রে মাইনস অ তেমক আমি মাইনসরে মাইনস গুণবা হয়ে যাবে প্লস হয়ে

ତୁମେ ମାନେ ଏଇଠି ଗୋଟେ କନସେପ୍ଟ ମନେ ରଖିବ ଶୂନରେ ଆମେ ଜାଣିଛନ୍ତି ଯେକୌଣସି ସଂଖ୍ୟା ଗୁଣିବା ସେଇଟା କ'ଣ ହେଇଯିବ ଶୂନ ହୋଇଯିବ ତେଣୁକରି ଏଠି ଶୂନ ଅଛି ମାନେ ଏ ଟୋଟାଲ୍ ସଂଖ୍ୟାଟା କେତେ ହେଇଯିବ ଶୂନ ହେଇଯିବ ବୁଝିହେଉଛି ଚରେ ଦେଇଛି ମାଇନସ୍ ଆଠ ଗୁଣନ ମାଇନସ୍ ପନ୍ଦର ଗୁଣନ ଦଶ ତିନୋଟି ସଂଖ୍ୟା ଏଠି ଦେଇଦେଲା ଆମେ ଏଠି କ'ଣ କରିବା ସର୍ବପ୍ରଥମେ ଦୁଇଟି ସଂଖ୍ୟାକୁ ବ୍ରାକେଟ୍ ଦେଇ ଲେଖିଦେବା ଅର୍ଥାତ୍ ମାଇନସ୍ ଆଠ ଗୁଣଣ ମାଇନସ୍ ପନ୍ଦର ଆଗ ଗୁଣିଦେବା ତାପରକୁ ଗୁଣଣ କରିବା କେତେ ଦଶ ଗୁଣିବା ତାହେଲେ ଆମେ ଯେପରି ଏଗୁଡ଼ାକରେ ଦୁଇ ଦୁଇଟି ଗୁଣୁଥିଲେ ସେମିତି ଗୁଣିବା ପ୍ରଥମେ ମାଇନସ୍ ଆଠରେ ମାଇନସ୍ ପନ୍ଦର ତାହେଲେ ଚିହ୍ନରେ ଚିହ୍ନ ଗୁଣିଲେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ ତାପରେ ଆଠ ଗୁଣନ ପନ୍ଦର କରିଦେବା ତାପରେ ଯାଇକି ଗୁଣନ ଦଶ କରିବା ତାହେଲେ ଏଠି କେତେ ହେଇଯିବ ପନ୍ଦର ଅଷ୍ଟା କେତେ ହେବ କେତେ ହେବ ପନ୍ଦର ଅଷ୍ଟା ଆଠ ପଞ୍ଚା ଚାଳିଶରୁ ଶୂନ୍ୟ ରଖି ନେଲା ଚାରି ଆଠ ଏକ ଆଠ ଚାରି ବାର ଶହେ କୋଡ଼ିଏ ଗୁଣଣ ଦଶ ତାହେଲେ କେତେ ହେଇଯିବ ବାରଶହ ହେଇଯିବ ଶହେ ଏବେ ଦେଖିବା ଛଅରେ ଦେଇଛି ଅଠର ଗୁଣଣ ମାଇନସ୍ ଛଅ ଗୁଣଣ ମାଇନସ୍ ପାଞ୍ଚ ସର୍ବପ୍ରଥମେ ଆମେ ଏ ଦୁଇଟା ଗୁଣିକିରି ଏଇଟାକୁ ଗୁଣିପାରିବା ଏ ଦୁଇଟା ମଧ୍ୟ ଗୁଣିକି ଏଇଟାକୁ ଗୁଣିପାରିବା ତାହେଲେ ଅଠରରେ ମାଇନସ୍ ଛଅ ପ୍ରଥମେ ଗୁଣିଦେବା ଅଠର ଗୁଣନ ମାଇନସ୍ ଛଅ ତାପରେ ଗୁଣନ ମାଇନସ୍ ପାଞ୍ଚ କରିବା ତାହେଲେ ଆମର ଏଠି ପ୍ରଥମେ ପ୍ଲସ୍ ଅଠରରେ ପ୍ଲସ୍ରେ ମାଇନସ୍ ଗୁଣିଲେ ଆମର ହେଇଯିବ ମାଇନସ୍ ତାପରେ କେତେ ହେବ ନା ଅଠର ଗୁଣନ ଛଅ ହେଇଯିବ ପୁଣି ଗୁଣନ ମାଇନସ୍ ପାଞ୍ଚ ହେଇଯିବ ତା'ହେଲେ ଅଠରରେ ଛଅ ଗୁଣିଲେ କେତେ ହେବ ଛଅଷ୍ଟା ଆଠଶହ ଅଠଚାଳିଶରୁ ଆଠ ଚାରି ଛକେ ଛଅ ଚାରି ଦଶ ଶହେ ଆଠ ମାଇନସ୍ ଶହେ ଆଠ ଗୁଣନ ମାଇନସ୍ ପାଞ୍ଚ ତାହେଲେ ଆମେ ଏଠି ସର୍ବପ୍ରଥମେ ଚିହ୍ନରେ ଚିହ୍ନ ଗୁଣିବା ତାହେଲେ ମାଇନସ୍ରେ ମାଇନସ୍ ଗୁଣିଲେ କ'ଣ ହେଇଯିବ ପ୍ଲସ୍ ଶହେ ଆଠ ଗୁଣଣ ପାଞ୍ଚ ହେଇଯିବ ତାହେଲେ କେତେ ହେଇଯିବ ପାଞ୍ଚଟା ଚାଳିଶରୁ ଶୂନ ଚାରି ପାଞ୍ଚ ଶୂନ ଚାରି ପାଞ୍ଚ ପାଞ୍ଚ ପାଞ୍ଚଶହ ଚାଳିଶ କେତେ ହେଇଯିବ ପ୍ଲସ୍ ପାଞ୍ଚଶହ ଚାଳିଶ ହେଇଯିବ ସେହିପରି ଜଟା ଦେଖ ଜା ଦେଇଛି ମାଇନସ୍ ବାଇଶ ଗୁଣନ ମାଇନସ୍ ପାଞ୍ଚ ଗୁଣନ ମାଇନସ୍ ଆଠ ତାହେଲେ ଆମେ ସର୍ବପ୍ରଥମେ କ'ଣ କରିବା ମାଇନସ୍ ବାଇଶ ଗୁଣନ ମାଇନସ୍ ପାଞ୍ଚ କରିଦେବା ତାପରକୁ କ'ଣ କରିବା ନା ମାଇନସ୍ ଆଠ ଗୁଣିବା ତାହେଲେ ଏଠି ଚିହ୍ନରେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ ବାଇଶରେ ପାଞ୍ଚ ଗୁଣିଲେ କେତେ ହେବ କେତେ ହେବ ଶହେ ଦଶ ଶହେ ଦଶ ହେବ ତାପରେ ଗୁଣଣ ମାଇନସ୍ ଆଠ ଏଠି ଦେଖ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍ ହେଇଯିବ ଆଉ ଶହେ ଦଶରେ ଆଠ ଗୁଣିଲେ ଆଠ ଶୂନ ଶୂନ ଆଠକେ ଆଠ ଆଠକେ ଆଠ ମାଇନସ୍ ଆଠଶହ

তাপরে এ দুইটি গুণি চারটি সংখ্যা দিয়েছি তেমক এ দুইটি গুণিদা গুণন চিহ্ন দিয়ে পুনে এ দুইটি গুণিদা তাহলে এ দুইটি গুণলে কত হব মাইনস এক প্লস হব এক দিনে দুই বা এক গুণন দুই করেদপার তাপরে গুণন মাইনসে মাইনস গুণলে প্লস তিন চারি এটি করে প

ଦୁଇ ନମ୍ବରରେ ଦେଇଛି କ'ଣ ସତ୍ୟତା ପରୀକ୍ଷା କର କ'ଣ ସତ୍ୟତା ପରୀକ୍ଷା କରିବା ପାଇଁ କହିଛି ନା କରେ କହିଛି ଅଠର ଗୁଣନ ବ୍ରାକେଟ୍ ଭିତରେ ରଖିଛି ସାତ ଯୁକ୍ତ ମାଇନସ୍ ତିନି ଅର୍ଥାତ ସାତ ଯୁକ୍ତ ମାଇନସ୍ ତିନିକୁ ପ୍ରଥମେ ଗୁଣିକି ମିଶାଇକି ଅଠରରେ ଗୁଣିବା ଯାହା ହେବ ସମାନ ଅଠର ଗୁଣନ ସାତ ଯୁକ୍ତ ଅଠର ଗୁଣନ ମାଇନସ୍ ତିନି ତାହା ହେବ ବୋଲି କହୁଛି ଆମେ ପ୍ରଥମେ ଦେଖିବା କ'ଣ ବାମ ପକ୍ଷ ଦେଖିବା କ'ଣ ବାମ ପକ୍ଷ ହେଉଛି ଦେଖ ଏ ସମାନ ଚିହ୍ନର ବାମପାଟରେ ଯେଉଁଟା ରହିଲା ସେଇଟା ହେଉଛି ବାମ ପଟ ଏବଂ ସମାନ ଚିହ୍ନର ଡାହାଣ ପଟରେ ଯାହା ରହିଲା ଏଇଟା ହେଉଛି ଦକ୍ଷିଣ ପକ୍ଷ ତାହେଲେ ବାମ ପକ୍ଷଟା ଲେଖିଦେବା କ'ଣ ନା ଅଠର ଗୁଣନ ସାତ ଯୁକ୍ତ ମାଇନସ୍ ତିନି ଏଇଟା ରହିଲା ବ୍ରାକେଟରେ ତା ଅର୍ଥ ଏଇଟାକୁ ପ୍ରଥମେ ଆମେ যা দই করারা পরে এইটা অঠর গুণি তাহলে অঠর যা আছে সে লিখিদে এবার দেখা সাত যুক্ত মাইনস তিন বা যুক্ত ফেডাণ তিন তাহলে এটি দুইটি চিহ্ন তাহলে গোটে প্লস গোটে মাইনস তাহলে ব্রাকেট ভিতরে মাইনস অ্রাকেট পূর্বু প্লস অনেক আমি কম করিয়া প্লসে মাইনস গুণি তাহলে ব্রাকেট ফিটাই দেব হয়ে যা সাত প্লস মাইনস কোণ হয়ে যাইনস তিন বুঝিওছি ତାହେଲେ ଏଇଟା ଯାହା ଅଛି ଅଠର ଲେଖିଦେଲେ ଗୁଣନ ସାତରୁ ତିନି ଫେଡ଼ିଲେ କେତେ ହେବ ଚାରି ହେବ ତାହେଲେ ଉତ୍ତର କେତେ ହେବ ଅଠର ଚଉ କେତେ ହେବ ବାସ୍ତରି ହେବ ଲେଖିଦେବା ଦକ୍ଷିଣ ପକ୍ଷ ଦକ୍ଷିଣ ପକ୍ଷରେ କ'ଣ ଦେଇଛି ନା ଅଠର ଗୁଣନ ସାତ ଯୁକ୍ତ ଅଠର ଗୁଣନ ମାଇନସ୍ ତିନି ତାହେଲେ ପ୍ରଥମେ ଅଠରରେ ସାତ ଗୁଣିବା ଏବଂ ଏପଟରେ ଅଠରରେ ମାଇନସ୍ ତିନି ଗୁଣିବା ତାପରେ ଦୁଇଟି ଯାକ ମିଶାଇବା ତାହେଲେ ଅଠରରେ ସାତ ଗୁଣିଲେ କେତେ ହେବ ସାତଅଷ୍ଟ ଛପନ ଛପନ ଛଅ କିଲା ପାଞ୍ଚ ସାତ କେ ସାତ ପାଞ୍ଚ ବାର ଶହେ ଛବିଶ ଯୁକ୍ତ ଏପଟରେ କେତେ ହେଉଛି ନା ଅଠର ଗୁଣଣ ମାଇନସ୍ ତିନି ତାହେଲେ ଅଠରରେ ମାଇନସ୍ ତିନି ଗୁଣିଲେ ପ୍ଲସରେ ମାଇନସ୍ ଗୁଣିଲେ ମାଇନସ୍ ହେବ ଅଠର ତିରି କେତେ ହେବ ଚଉବନ ତାହେଲେ ଏବେ এই ব্রাকেটটি ফিটাইলিটি প্লস অব তা মাইনস অবিশ প্লস মাইনস মাইনস চৌবন তাহলে কত হয়ে যাব ছু চারি গলে দুই হব বার পাঁচ গলে কত হব সাত বারী অথবা এটি বাম পার্শ্ব বা বাম পক্ষ হয়েছিল এবং দক্ষিণ পক্ষ হল বারী তেমকি আমার এটা সত্যতা পরীক্ষা হল এলএচস বা বাম পক্ষ ইজিকা টু আর্ এচে এস দক্ষিণ পক্ষ

তাহলে আমি প্রথমে বাম পক্ষ করা বাম পক্ষটি প্রথমে বাম পক্ষের দিয়েছি কোণ মাইনস চবিশ গুণন মাইনস ছুক্ত মাইনস তিন এটি তাহলে আমি সর্বপ্রথমে কম করা এই দুইটিকে বা তাপর মাইনস গুণবা তাহলে মাইনস চবিশ গুণন মাইনস ছুক্ত প্লস মাইনস

ନଦିନ ଅଠର ତିନି ଏକୋଇଶ ଦୁଇଶହ ଷୋହଳ ହେବ ଉତ୍ତର ତାହେଲେ ପ୍ଲସ୍ଟା ନ ଲେଖିଲେ ଚଳିବ ବାମ ପର୍ଶ୍ୱ ହେଲା କେତେ ଦୁଇଶହ ଷୋହଳ ସେହିପରି ଦେଖିବା ଦକ୍ଷିଣ ପକ୍ଷ କେତେ ହେଉଛି ଦକ୍ଷିଣ ପକ୍ଷ କେତେ ହେଉଛି ଦକ୍ଷିଣ ପକ୍ଷ ଲେଖିଦେବା କେତେ ହେଇଛି ମାଇନସ୍ ଚବିଶ ଗୁଣଣ ମାଇନସ୍ ଛଅ କୁଟିଳବନ୍ଦନୀ ବା ବର୍ଗବନ୍ଧନୀ ଯୁକ୍ତ ମାଇନସ୍ ଚବିଶ ଗୁଣଣ ମାଇନସ୍ ତିନି ବର୍ଗ ବନ୍ଧନୀ ତା ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ ତାହେଲେ ଚବିଶରେ ଛଅ ଗୁଣିଲେ କେତେ ହେବ ନା ଛଅ ଚଉ ଚବିଶରୁ ଚାରି ରଖିଲା ଦୁଇ ଛଅ ଦୁନିଆ ବାର ଦୁଇ ଚଉଦ ଶହେ ଚଉରାଳିଶ ସେହିପରି ଏଥିରେ ମାଇନସ୍ରେ ମାଇନସ୍ ଗୁଣିଲେ ପ୍ଲସ୍ ହେଇଯିବ ଆଉ ଚବିଶରେ ତିନି ଗୁଣିଲେ କେତେ ହେବ ନା ତିନି ଚଉ ବାରରୁ ଦୁଇ ରଖିଲେ ହେଲେ ଏକ ତିନି ଦୁନିଆ ଛଅ ଏକ ସାତ ବାସ୍ତରି ମିଶାଇ ଦେବା ଏବେ ଚାରିରେ ଦୁଇ ମିଶିଲେ ଛଅ ହେବ ସାତରେ ଦୁଇ ମିଶିଲେ ଏଗାର ସରି ସାତରେ ଚାରି ମିଶିଲେ ଏଗାର ସାତ ଆଠ ନଅ ଦଶ ଏଗାର ଏକ ରକ୍ଷଣ ହେଲେ ଏକ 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 ଦୁଇ ଦୁଇଶହ ଷୋହଳ ହେଉଛି ତେଣୁକରି ଆମେ ଏଠି କହିପାରିବା ଏଲ୍ଏଚ୍ଏସ୍ ବା ବାମ ପକ୍ଷ ଇଜିକାଲ୍ ଟୁ ଆର୍ଏଚ୍ଏସ୍ ହେବ ଦକ୍ଷିଣ ପକ୍ଷ ପ୍ରମାଣ ହେଲା ପ୍ରୁଭ ବୁଝି ହେଉଛି ଏବେ ଆମେ ତିନି ନମ୍ବରଟି ଦେଖିବା ତିନି ନମ୍ବର କରେ ଦେଇଛି ଶୂନ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ୟେ ଦ୍ଵାରା ସୂଚିତ କରାଗଲେ ମାଇନସ୍ ଏକ ଗୁଣନ ଏର ଗୁଣଫଳ କେତେ ହେବ ମାନେ ଏଟା ଶୂନ ହେବ ନାହିଁ ତାହେଲେ ଏ ଯଦି ଶୂନ ନହେବ ତାହେଲେ ମାଇନସ୍ ଏକ ଗୁଣନ ଏ କେତେ ହେବ ବୋଲି ପଚାରୁଛି ଆମେ ପ୍ରଥମେ ମାଇନସ୍ରେ ପ୍ଲସ୍ ଗୁଣିଲେ ମାଇନସ୍ ହେଇଯିବ ଆଉ ଏରେ ଏକ ଗୁଣିଲେ କେତେ ହେଇଯିବ ଏ ହେଇଯିବ ତାହେଲେ ଉତ୍ତର ହେବ କେତେ ମାଇନସ୍ ଏ ସେହିପରି ଖରେ ଦେଇଛି କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ ଏକ ଦ୍ଵାରା ଗୁଣ ନ କଲେ ନିମ୍ନ ଗୁଣଫଳ ମିଳିବ

তাহলে মাইনস একের যেত পাঁচ গুণবা উত্তর হব কত মাইনস পাঁচ হব সেইপরি আমি মাইনস এক সহিত যদি চারি গণবা উত্তর কত হব মাইনস চারি হব মাইনস এক সহিত যদি তিন গুণি উত্তর হব কেত মাইনস তিন হব সেইপর মাইনস এক সহিত আমি যদি দুই গুণবা উত্তর হব কেত মাইনস দুই হব সেইপর মাইনস এক সহিত যদি এক গুণবা উত্তর হব কেত মাইনস হব মাইনস এক সহিত যদি শূন্য গুণবা তাহলে উত্তর হব কেত শূন্য হব আউ মাইনস এক সহিত যদি মাইনস গুণবা উত্তর হব কেত এক হব এটি পাঁচ ক এ কমি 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 আসলে আমি পাই মাইনস এক গুণন মাইনস এক ଏହି ଭିଡ଼ିଓରେ ଆମେ ଏଇ ପର୍ଯ୍ୟନ୍ତ ଦେଖିଲେ ନେକ୍ସଟ୍ ଭିଡ଼ିଓରେ ଆମେ ପାଞ୍ଚ ନମ୍ବର କରିବା ରହୁଛି ଥ୍ୟାଙ୍କ ୟୁ